ଜୟ ଜଗନ୍ନାଥ। ହ୍ୟାଲୋ, ହାଏ, ନମସ୍କାର। ପବିତ୍ର ଗଜଲକ୍ଷ୍ମୀ ପୂଜାରେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। କରୁଣାମୟୀ ମା ଲକ୍ଷ୍ମୀ ଆପଣଙ୍କ ଉପରେ ତାଙ୍କର ଅଶେଷ କୃପା ବରସାଇ ଦିଅନ୍ତୁ। ଏବେ ବାହାରିଲୁ ଆମେ ଲକ୍ଷ୍ମୀ ମେଢ ଦେଖି ଯିବା ପାଇଁ। ଆସନ୍ତୁ ଆମ ସାଙ୍ଗରେ ଖଇରା ଲକ୍ଷ୍ମୀ ମେଢ ଟିକେ ବୁଲିଯିବେ। ପାଖ ହେଇଗଲେଣି, ଏଥର ପୁରା ପାଖରେ ହେଇଛନ୍ତି ମେଢ। ଚାହିଁବି ସମସ୍ତଙ୍କ ଦର୍ଶକଙ୍କ ଗୋଟେ ଜମି ତାଳି ଆସିବା ଦରକାର ମ୍ୟାଡାମଙ୍କ ପାଇଁ। ସେ ଆମ ଗାଁରେ ଅଛନ୍ତି, ବହୁତ ସାରା ସମୟ ସେ ଦେଇଛନ୍ତି। ଆମର 42 ବର୍ଷ ଏଠି ପୁରିଗଲା। ଆମର ଏଇ ଗଜଲକ୍ଷ୍ମୀ ପୂଜା ପାଳନ ହେଉଛି, ପ୍ରତ୍ୟେକ ବର୍ଷ ପାଳନ ହେଉଛି, କିନ୍ତୁ ଏ ବର୍ଷ ବହୁତ ଦୁଃଖ କଷ୍ଟରେ ପାଳିତ ହୋଇଛି। ଏତେ କମ୍ ଦିନ ଭିତରେ, କମ୍ ସମୟ ଭିତରେ ଏଠି ନୂଆ ଜାଗାରେ ଆସି ସେମାନେ ବହୁତ କଷ୍ଟ କରି ଏଇ କମିଟିର ସଦସ୍ୟମାନେ ଏଠି କରିପାରିଲେ, ସଫଳତାର ସହିତ କରିପାରିଲେ, ସେଥିପାଇଁ ମୁଁ ସାଧୁବାଦ ଜଣାଉଛି। ମୋ ହୃଦୟରୁ ତାଙ୍କୁ କୃତଜ୍ଞତା ଜଣାଉଛି। ମା ଲକ୍ଷ୍ମୀଙ୍କର କୃପା ଆମର ଉପସ୍ଥିତ ଯେତିକି ଦର୍ଶକ ଅଛନ୍ତି ସମସ୍ତଙ୍କ ଉପରେ ରହୁ ଏବଂ
ମେଲୋଡ଼ି ଦେଖିବା ବି ସରିଗଲା, ମେଲୋଡ଼ି ନାଇଟ୍ସ ଆହୁରି ଚାଲିବ, 2-3 ଦିନ ଆହୁରି ଚାଲିବ, କିନ୍ତୁ ଆମର ଆଜି ପାଇଁ ଏତିକି। ଆଉ ଆଗକୁ ମେଲୋଡ଼ି ଦେଖିବାକୁ ଯିବା ହେଇପାରିବନି ଲାଗୁଛି, ତ ଆଜି ଭିଡ଼ିଓ ଏଇଠି ସାରିବା। ଲାଷ୍ଟ ଯାଏଁ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ହାତ ଭୁଲିବେନି। ଯଦି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ ନିଶ୍ଚୟ କରିନିଅନ୍ତୁ, ବହୁତ ନୂଆ ନୂଆ ଭିଡ଼ିଓ ଏମିତି ସବୁ ଆଗକୁ ଆସୁଥିବ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଟିଲ୍ ଦେନ୍ ଟେକ୍ କେୟାର, ଟାଟା।